ଅଫ୍ ଇଣ୍ଡିଆ ନିର୍ଭୟ ଦୋଷୀ ଚାରି ଜଣଙ୍କୁ କାଲି ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସମସ୍ତ ପ୍ରୋସିଜର ଚାଲିଛି। କାଲି ହେଉଛି March 20 ଫାଶୀ ଖୁଣ୍ଟରେ ଝୁଲିବେ ଏଇ ଚାରି ନର ରାକ୍ଷସ। ତ ତା ସହିତ ବି ଲିଭିଯିବ ଯେଉଁ ରାକ୍ଷସ କରିଥିଲେ କାମ 8 ବର୍ଷ ତଳର, ତାର ସବୁ ସତ୍ତା ଲିଭିବ କାଲି। କାଲି ନ୍ୟାୟ ମିଳିବ ନିର୍ଭୟାଙ୍କ ମାଆଙ୍କୁ। କିନ୍ତୁ ଆଜି ଜେଲ୍ର ପ୍ରୋସେସ୍ ବହୁତ ପ୍ରକାର ଚାଲିଛି। ଜହ୍ଲାଦ ଆସିଯାଇଛନ୍ତି, ପବନ ଜହ୍ଲାଦ ତାଙ୍କର ବେକ ମାପ ମଧ୍ୟ ନେଇଯାଇଛନ୍ତି, ଓଜନ ମଧ୍ୟ ମାପିଛନ୍ତି। ପୁତୁଳି ସାହାଯ୍ୟରେ କାଲି ତାଙ୍କୁ ଫାଶୀ ମଧ୍ୟ ଦିଆହୋଇଛି। ବାଦିବସ୍ତା ବି ଚେକ୍ କରାଯାଇଛି, ପ୍ରତ୍ୟେକ ପ୍ରାକ୍ଟିସ୍ କାଲ୍ ମଧ୍ୟ କରାଯାଇଛି। ତାପରେ ଆଜିଠାରୁ ଯାହା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି କି ତାଙ୍କୁ ନାଲି କପଡ଼ା ପିନ୍ଧିବାକୁ ଦିଆଯାଉଛି। ଯାହା ବି ସେ ପିନ୍ଧୁଛନ୍ତି କି ତ ତାକୁ ସବୁ ନାଲି କପଡ଼ା ୟୁଜ୍ କରାଯାଉଛି ତାଙ୍କର, କାରଣ ନାଲି କପଡ଼ା ହେଉଛି ଡେଞ୍ଜର, ଯେହେତୁ ଏମାନେ ଡେଞ୍ଜର ଜୋନ୍ରେ ବର୍ତ୍ତମାନ ଅଛନ୍ତି, ତେଣୁ ସେମାନେ ନାଲି କପଡ଼ା ପିନ୍ଧିବେ। ଆଉ ତାଙ୍କର ଫାଇଲ୍, ଯାହା ବି ଯେଉଁ ଫାଇଲ୍ କାମ ରହିଛି ସେ ଫାଇଲ୍ ଗୁଡ଼ାକ ବି ନାଲି କଲର୍ରେ ଆଜି ହୋଇଛି, କାରଣ ସେ ଫାଇଲ୍ ବି ଡେଞ୍ଜର, ଯାହା ପାଖକୁ ବି ସେ ଫାଇଲ୍ ଯିବ ତ ସିଏ ଭାବିନେବ ନାହିଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତ ସେଟାକୁ ନିଶ୍ଚିତ ଭାବରେ ଭଲ ଭାବରେ ଚେକ୍ କରିବ କି ଦେଖାଯିବ। ସେଥିପାଇଁ ତାଙ୍କୁ ଡେଞ୍ଜର ଜୋନ୍ରେ ରଖାଯାଇଛି। ସବୁକିଛି ନାଲି ଡ୍ରେସ୍ ପିନ୍ଧି ସାରିଲେଣି। ଆଉ ବି ଯାହା ବି ଜେଲ୍ କର୍ତ୍ତୃପକ୍ଷର ପ୍ରୋସେସ୍ ରହିଛି ସେ ପ୍ରୋସେସ୍ ମଧ୍ୟ ସରିଗଲାଣି। ତ ଜହ୍ଲାଦ ବି ସେପଟେ ଏମାନଙ୍କୁ ଦେଖା କରିକି ସବୁ କିଛି କଥାବାର୍ତ୍ତା କି ବେକ ମାପ କି ଯାହା ବି ପ୍ରୋସିଜର ରହିଛି ସବୁ ଅଧା ଅଧା ସରିଗଲାଣି। ଆଉ ଯାହା ବି ପ୍ରୋସେସ୍ ରହିଛି ତ ସେପଟେ କାମ ଚାଲିଛି। କିନ୍ତୁ ଏପଟେ ଆହୁରି ଗୋଟେ ବଡ଼ କାମ ଚାଲିଛି ଯେ ସେମାନେ କାଲି ଫାଶୀରୁ ବଞ୍ଚିବା ପାଇଁ ତ ବହୁତ ପ୍ରକାର ଚାଲ୍ ଚଲେଇଛନ୍ତି। ତ ଯାହା ବି ମାନେ ଲିଗାଲ୍ ପ୍ରୋସିଜର ରହିଛି କି କେଉଁଠୁ କ'ଣ ଲୋ ପୁଲ୍ ରହିଛି, ସେମାନେ ଗଳି ପଶିକି କେଉଁଠି ମାନେ ବଞ୍ଚିପାରିବେ କାଲି ଯେମିତି ଫାଶୀ ନ ହେବ, ସେଥିପାଇଁ ସେମାନେ ବି ଆଜି ପର୍ଯ୍ୟନ୍ତ ତିଆରି କରିଛନ୍ତି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କୋର୍ଟ ମଧ୍ୟ ଆଙ୍କ କାମ ପାଇଁ ଖୋଲା ରହିବ କି ରାତି ପର୍ଯ୍ୟନ୍ତ ବି ଖୋଲା ରହିବ, କାରଣ ଯେହେତୁ ଇତିହାସ ରଚିବ, ଚାରି ଜଣଙ୍କୁ ଫାଶୀ ଦିଆଯିବ ଗୋଟିଏ ସାଙ୍ଗରେ, ତ ସେଥିପାଇଁ ତ ଏମିତି କାମ କରାଯାଇଛି। ଏମାନଙ୍କ ପାଇଁ ମଧ୍ୟ 2 ଜାଗାରେ ପ୍ରସ୍ତୁତ କରାଯାଇଛି, 2 ଜାଗାରେ ପବନ ଜହ୍ଲାଦ ରହିଛନ୍ତି, ଆଉ ଜଣେ କର୍ମଚାରୀ ମଧ୍ୟ ରହିବେ। ତ କର୍ମଚାରୀମାନେ ଗୋଟେ ଜାଗାରେ ଟାଣିବେ ଯେଉଁ ତା'ର ଯେଉଁ ଫିତାଟାକୁ ଟାଣିବେ ପବନ ଜହ୍ଲାଦ, ଆଉ ଗୋଟେ ଫିତାକୁ ଟାଣିବେ କର୍ମଚାରୀ, ତେଣୁ ଏକା ସମୟରେ ଗୋଟିଏ ଜାଗାରେ ମାନେ ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ, କୌଣସି ଏପଟ ସେପଟ ହେବନି। ତ ସେଥିପାଇଁ ପୂର୍ବ ପ୍ରସ୍ତୁତି ସବୁ କିଛି ସରିଗଲାଣି, ସେଥିପାଇଁ ପବନ ଜହ୍ଲାଦ ଆଜି ଜୋରସୋରରେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଓକିଲ ଏପି ସିଂ ମଧ୍ୟ ତାଙ୍କର କାମରେ ବ୍ୟସ୍ତ ରହିଛନ୍ତି, କାରଣ କେମିତି ଏମାନେ ବଞ୍ଚିବେ, କାରଣ ଆଉ କୌଣସି ରାସ୍ତା ହିଁ ନାହିଁ, ତାରି ଭିତରେ ବି ସେ ରାସ୍ତା ଖୋଜିବାରେ ବ୍ୟସ୍ତ ରହିଛନ୍ତି। ଦେଖାଯାଉ କାଲି କ'ଣ ହେଉଛି, ଯାହା ବି ନ୍ୟୁଜ୍ ଆସିବ ଆଜି ମୁଁ ନିଶ୍ଚିତ ଭାବରେ ସଙ୍ଗେ ସଙ୍ଗେ ଭିଡ଼ିଓ ଅପଲୋଡ଼ କରିଦେବି। ସେଥିପାଇଁ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତା ସହିତ ଏ ଭିଡ଼ିଓ ପାଇଁ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।